ବାୟୁସେନା କିଣିବ ଆଣ୍ଟି ରେଡିଏସନ୍ ମିସାଇଲ୍ ରୁଦ୍ର, କେନ୍ଦ୍ରକୁ ପଠାଇଲା 1400 କୋଟି ଟଙ୍କାର ପ୍ରସ୍ତାବ। ଜାଣନ୍ତୁ ଏହି ମିସାଇଲ୍ର କ'ଣ ରହିଛି ବିଶେଷତ୍ଵ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଶତ୍ରୁକୁ କଡ଼ା ଜବାବ ଦେବା ପାଇଁ ଭାରତୀୟ ବାୟୁସେନା ନିଜ ଶକ୍ତି ଲଗାତାର ଭାବରେ ବଢ଼ାଉଛି। ମେକ୍ ଇନ୍ ଇଣ୍ଡିଆ ଅଧୀନରେ ବିକଶିତ କରାଯାଇଥିବା ଦେଶର ପ୍ରଥମ ସ୍ୱଦେଶୀ ଆଣ୍ଟି ରେଡିଏସନ୍ ମିସାଇଲ୍ ରୁଦ୍ରମକୁ ଅଧିଗ୍ରହଣ କରିବା ପାଇଁ ସରକାରଙ୍କୁ 1400 କୋଟି ଟଙ୍କାର ଅଧିକର ପ୍ରସ୍ତାବ ଦିଆଯାଇଛି। ଜଣେ ଅଧିକାରୀ ସୂଚନା ଦେଇଥିବା ବିଭିନ୍ନ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ଅଧିକାରୀ କହିଛନ୍ତି ଏହି ଆଣ୍ଟି ରେଡିଏସନ୍ ମିସାଇଲ୍ ଶତ୍ରୁଙ୍କ ରାଡାରର ଲୋକେସନ୍କୁ ଟ୍ରାକ୍ କରି ନଷ୍ଟ କରିବ। ଡିଆର୍ଡିଓ ଦ୍ୱାରା ବିକଶିତ ଉନ୍ନତ ମିସାଇଲ୍ର ଅଧିଗ୍ରହଣ ପ୍ରସ୍ତାବ ରକ୍ଷା ମନ୍ତ୍ରଣାଳୟ ନିକଟରେ ରହିଛି ଏବଂ ଶୀଘ୍ର ଏକ ଉଚ୍ଚସ୍ତରୀୟ ବୈଠକରେ ଏହା ଉପରେ ନିଷ୍ପତ୍ତି ନିଆଯିବ। ସୂଚନା ଅନୁସାରେ ନୂତନ ପିଢ଼ିର ଆଣ୍ଟି ରେଡିଏସନ୍ ମିସାଇଲ୍କୁ ଭାରତୀୟ ବାୟୁସେନା ନିଜ ସୁଖୋଇ 20 ଯୁଦ୍ଧ ବିମାନରେ ପରୀକ୍ଷଣ କରିସାରିଛି। ଏହି ମିସାଇଲ୍ ଯୁଦ୍ଧ ସମୟରେ ଶତ୍ରୁର ରାଡାରକୁ ନଷ୍ଟ କରାଯିବ। ରାଡାର ସିଷ୍ଟମ ନଷ୍ଟ ହେବା ପରେ ଭାରତୀୟ ବାୟୁସେନା ନିଜ ଲକ୍ଷ୍ୟକୁ ସହଜରେ ଭେଦିପାରିବ। ତେବେ ରୁଦ୍ରମକୁ ସୁଖୋଇ 30 ଏବଂ ମିରାଜ 2000 ପରି ଭାରତୀୟ ବାୟୁସେନାର ଯୁଦ୍ଧ ବିମାନରୁ ମାଡ଼ କରାଯାଇପାରିବ। ରୁଦ୍ରମ ଭାରତର ପ୍ରଥମ ସ୍ୱଦେଶୀ ରୂପେ ବିକଶିତ ବିକିରଣ ରୋଧୀ ମିସାଇଲ୍, ଯାହାର ଗତି ଶବ୍ଦର ଗତିଠାରୁ 2 ଗୁଣ ଅଧିକ। ତେବେ ଏହି ମିସାଇଲ୍କୁ ଯେକୌଣସି ଉଚ୍ଚତାରୁ ଛଡ଼ା ଯାଇପାରିବ। ଦିନକୁ ଦିନ ଭାରତର ପ୍ରତିରକ୍ଷା କ୍ଷେତ୍ରକୁ ଆହୁରି ମଜବୁତ କରିବା ପାଇଁ ସରକାର ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ବାୟୁସେନା କିଣିବ ଆଣ୍ଟି ରେଡିଏସନ୍ ମିସାଇଲ୍ ରୁଦ୍ରମ। ତେବେ କେନ୍ଦ୍ରକୁ ଏଥିପାଇଁ  1400 କୋଟି ଟଙ୍କାର ପ୍ରସ୍ତାବ ପଠାଯାଇଛି। ତେବେ ଏହି ରୁଦ୍ରମ ମିସାଇଲ୍ ଆଗାମୀ ଦିନରେ ଆସି ପହଞ୍ଚି ପାରୁଛି କି ନାହିଁ, ନିହାତି ଏହାର ଅପଡେଟ୍ ଆମେ ଆପଣଙ୍କ ପାଖକୁ ନେଇଆସିବୁ। ଆପଣଙ୍କର ମତାମତ ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ସେୟାର୍ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।